ବ୍ରେକ୍ ପରେ ସ୍ୱାଗତ। ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ଆଜି ହେଉଛି ବିଶ୍ୱକପ୍ ହକିର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ମିଶନ ୱାର୍ଲଡ କପ୍ ପାଇଁ ନେଦରଲ୍ୟାଣ୍ଡସ୍ ହର୍ଡଲ୍ସ ପାର କରିବାକୁ ପୁରା ଦମ୍ ଲଗାଇବ ମନପ୍ରୀତ ଆଣ୍ଡ କୋ ମାନେ ଟିମ୍ ଇଣ୍ଡିଆ। ଆମେ କଥା ହେଉଥିଲେ ବ୍ରେକ୍ ପୂର୍ବରୁ ବ୍ରହ୍ମପୁରରେ କେମିତି ରହିଛି ପରିବେଶ ଏବଂ କେମିତି ରହିଛି ଉତ୍ସାହ ହକିର ପାଇଁ କ୍ରେଜ୍। ପୁଣିଥରେ ଫେରିବା ଶକ୍ତିଧରଙ୍କ ପାଖକୁ। ଶକ୍ତିଧର, ଯେମିତି ଆପଣ ପ୍ରତିକ୍ରିୟା ଦେଉଥିଲେ ଯେ ସେମାନଙ୍କ ମନରେ ଗୋଟିଏ ଥିଲା ଯେ ଇଣ୍ଡିଆ ଏ ମ୍ୟାଚ୍ ଜିତିବ, ଏବଂ ଯଦି କହିବା ପେନାଲ୍ଟି କର୍ଣ୍ଣର କଥା କୁହନ୍ତୁ ବା ଫିଲ୍ଡ ଗୋଲ୍ କଥା କୁହନ୍ତୁ, ସବୁଥିରେ ଇଣ୍ଡିଆ ଆଗରେ ରହିବା ଦରକାର, ତେବେ ଯାଇ ଭଲ ସ୍କୋର କରିବ ଟିମ୍ ଇଣ୍ଡିଆ। ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ବର୍ତ୍ତମାନ ଯେଉଁ ଅଛୁ କେସି ପବ୍ଲିକ୍ ସ୍କୁଲରେ, ପିଲାଙ୍କ ଭିତରେ ଉତ୍ସାହ ମଧ୍ୟ ଆପଣ ଦେଖିପାରୁଛନ୍ତି। ସେମାନେ ଉଭୟ ପୁଅ ଏବଂ ଝିଅ ସମସ୍ତ ଦୁଇଟି ହକି ଷ୍ଟିକ୍ର ମଧ୍ୟ ଆକୃତି କରିଛନ୍ତି, ବଲ୍ ମଧ୍ୟ ଆକୃତି କରିଛନ୍ତି, ଆଉ ଭାରତର ଜାତୀୟ ପତାକା ମଧ୍ୟ ରଖିଛନ୍ତି। ସେମାନେ ସେମାନଙ୍କ ସମସ୍ତଙ୍କର ଇଚ୍ଛା ହେଉଛି ଯେ ଆଶା ବି ଅଛି, ଉତ୍ସାହିତ ସମସ୍ତେ ଅଛନ୍ତି, ଇଣ୍ଡିଆ ଟିମ୍କୁ ଚିୟର୍ ଅପ୍ ମଧ୍ୟ କରୁଛନ୍ତି ସମସ୍ତଙ୍କ ଭିତରେ ସେ ଆଶା ଯେ ଇଣ୍ଡିଆ ପୁଣି ଥରେ 1975ର ଯେଉଁ ବିଶ୍ୱକପ୍ ଚମ୍ପିୟନ୍ ହୋଇଥିଲା ତାହାକୁ ପୁଣି ଦୌଡ଼ାଇବ। କ'ଣ କହିବେ, ବର୍ତ୍ତମାନ ସମସ୍ତେ ଆମେ ଚିୟର୍ ଅପ୍ କରୁଛେ, କେବଳ ବ୍ରହ୍ମପୁର କାହିଁକି, ସମଗ୍ର ଓଡ଼ିଶା, ଭାରତ, ସବୁଆଡ଼େ ବର୍ତ୍ତମାନ ସମସ୍ତ ନଜର ଇଣ୍ଡିଆ ଟିମ୍ ଉପରେ। କେମିତି ଆଶା ରଖିବା, କ'ଣ ଭଲ କଲେ ଯାଇକି ଆମେ ନେଦରଲ୍ୟାଣ୍ଡକୁ ଟକ୍କର ଦେଇପାରିବା? ଇଣ୍ଡିଆର ଆଟାକିଂ ଷ୍ଟ୍ରଙ୍ଗ୍ ଅଛି, ଆଉ ଡିଫେନ୍ସରେ ଇଣ୍ଡିଆକୁ ଟିକେ ଷ୍ଟ୍ରଙ୍ଗ୍ ହେବାକୁ ପଡ଼ିବ, ଯେହେତୁ ଡିଫେନ୍ସ ହିଁ ବହୁତ ବଡ଼ କାମ ମ୍ୟାଚ୍ରେ ବହୁତ ବଡ଼ କାମ କରେ। ଡିଫେନ୍ସ ଯଦି ଇଣ୍ଡିଆ ଷ୍ଟ୍ରଙ୍ଗ୍ ହେଲା ତାହେଲେ ନେଦରଲ୍ୟାଣ୍ଡକୁ ଇଣ୍ଡିଆ କଡ଼ା ଟକ୍କର ଦେବ। ନେଦରଲ୍ୟାଣ୍ଡ ଫୋର୍ଥ ପୋଜିସନ୍ରେ ଅଛି, ଇଣ୍ଡିଆ ଫିଫ୍ଥ ପୋଜିସନ୍ରେ, ଏହାକୁ ମଧ୍ୟ ଇଣ୍ଡିଆକୁ ଧ୍ୟାନ ରଖିବାକୁ ପଡ଼ିବ। କିନ୍ତୁ ୟୁଥ୍ ଓ ଏକ୍ସପିରିଏନ୍ସର କମ୍ବିନେସନ୍ ଯେହେତୁ ଆମ ଇଣ୍ଡିଆ ଟିମ୍ରେ ଅଛି, ସେହି କମ୍ବିନେସନ୍କୁ ମିଶାଇ ଯଦି ଟିମ୍ କୋଡ଼ିନେସନ୍ ରହେ ତାହେଲେ ଇଣ୍ଡିଆ ନେଦରଲ୍ୟାଣ୍ଡକୁ କଡ଼ା ଟକ୍କର ଦେବାରେ ସହାୟକ କରିବ। ଯେହେତୁ ଟିମ୍ରେ ଯଦି ଆମେ କହିବା ଫିଲ୍ଡ ସ୍କୋର ଅଛି ଆଉ ପେନାଲ୍ଟି କର୍ଣ୍ଣର ଅଛି, ଆମେ ଯଦି ପେନାଲ୍ଟି କର୍ଣ୍ଣରକୁ ଯିବା ପୂର୍ବରୁ ଫାଷ୍ଟ ହାଫ୍ରେ ଯଦି ଦେଖିବା ଫିଲ୍ଡ ସ୍କୋରଟା ଉପରେ ଗୁରୁତ୍ୱ ଦେବା ଦରକାର ନିହାତି ଭାବେ। ହଁ, ନିଶ୍ଚିତ ଭାବରେ ଫିଲ୍ଡ ସ୍କୋର ଉପରେ ଗୁରୁତ୍ୱ ଦେବା ନିହାତି ଦରକାର, କାରଣ ପୂର୍ବ ମ୍ୟାଚ୍ରେ ଆମେ ଦେଖିଛୁ ଇଣ୍ଡିଆ ସହିତ ବେଲଜିୟମ୍ ମ୍ୟାଚ୍ରେ ଆମେ ଦେଖିଛୁ, ବେଲଜିୟମ୍ ସେହି ମ୍ୟାଚ୍ରେ ଇଣ୍ଡିଆକୁ ଫିଲ୍ଡ ସ୍କୋର ଗୋଲ୍ ଦେବାରେ ବହୁତ ସୁଯୋଗ ମିଳିଥିଲେ ବି କିଛି ତ୍ରୁଟି ଯୋଗୁଁ ସେ ଗୋଲ୍ ଦେବାରେ ହାତଛଡ଼ା କରିଥିଲା। ସେଥିପାଇଁ ଇଣ୍ଡିଆକୁ ନିଜର ଫିଲ୍ଡ ସ୍କୋର ଗୋଲ୍ ଦେବା ସମୟରେ ନିଜ ତ୍ରୁଟିକୁ ସୁଧାରିବା ଉଚିତ, ଏବଂ ଅତୀତରେ ଆମେ ଦେଖିଛୁ କି ଇଣ୍ଡିଆ ନକ୍ଆଉଟ୍ ମ୍ୟାଚ୍ରେ କେତେ ତ୍ରୁଟି ଯୋଗୁଁ ଏମିତି ପରାଜିତ ହୋଇଛି, ତେଣୁ ଏହି ମ୍ୟାଚ୍ରେ ସେ ତ୍ରୁଟି ସବୁ ସୁଧାରିକି ଭାରତ ଖେଳିଲେ ନିଶ୍ଚିନ୍ତ ବିଜୟ ହେବ। ଆମେ କହିବା କି ଯେହେତୁ ଯେଉଁ ପ୍ରି କ୍ୱାର୍ଟର୍ ମ୍ୟାଚ୍ ହେଉଥିଲା ସେଇଥିରେ ଯେଉଁଭଳିଆ ପ୍ରଦର୍ଶନ କଲା, ଯଦି ସେଭଳିଆ ଆମେ କରିବା ଟକ୍କର ଦେଇପାରିବା ନେଦରଲ୍ୟାଣ୍ଡ ଭଳିଆ ଗୋଟେ ଷ୍ଟ୍ରଙ୍ଗ୍ ଟିମ୍ ସହିତ? ସେଇଟା ବି ଭଲ ଥିଲା, କିନ୍ତୁ ଆଉ ଟିକେ ବେଶୀ ପ୍ରାକ୍ଟିସ୍ କଲେ ଭଲ, କାହିଁକି ନା ଇଣ୍ଡିଆ ଗୋଟେ ରାଙ୍କ୍ରେ ନେଦରଲ୍ୟାଣ୍ଡ୍ ଠୁ ତଳେ ଅଛି, ତ ଯେତେ ବେଶୀ ପ୍ରାକ୍ଟିସ୍ କଲେ ଯେତେ ବେଶୀ କୋଡ଼ିନେସନ୍ ରହିବ ସେତିକି ଭଲ ପ୍ରଦର୍ଶନ ହେବ। ଯଦି କହିବା କେମିତି ଚିୟର୍ ଅପ୍ କରିବା ଆମେ ସମସ୍ତେ ଇଣ୍ଡିଆ ଟିମ୍ ପାଇଁ, ଯେହେତୁ ଆଜି ଗୋଟେ ମ୍ୟାଚ୍ ଅଛି, କେମିତି ଚିୟର୍ ଅପ୍ କରିବା? ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଆମେ ଦେଖୁଛେ ସମସ୍ତଙ୍କର ମନରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଚକ୍ ଦେ ଇଣ୍ଡିଆ। ସମସ୍ତେ ଚାହୁଁଛନ୍ତି ଯେ ନେଦରଲ୍ୟାଣ୍ଡ ଭଳିଆ ଗୋଟେ ଷ୍ଟ୍ରଙ୍ଗ୍ ଟିମ୍ ଯାହାକି ବିଶ୍ୱ ରାଙ୍କିଙ୍ଗରେ 4 ନମ୍ବର୍ରେ ଅଛି, ଆଉ ବର୍ତ୍ତମାନ ଆମେ ଇଣ୍ଡିଆ 5 ନମ୍ବର୍ ଅଛି, ତଥାପି ସମସ୍ତଙ୍କର ମନୋବଳ ସୁଦୃଢ଼ ଅଛି ଯେ ସମସ୍ତେ ଚାହୁଁଛନ୍ତି ଟିମ୍ ଇଣ୍ଡିଆର ଯେଉଁ ୟଙ୍ଗ୍ ମାସ୍ ଅଛନ୍ତି, ଯେଉଁ ମନପ୍ରୀତଙ୍କର ଯେଉଁ ଟିମ୍ ଅଛି, ସେ ଟିମ୍ ଯଦି ସଂଘବଦ୍ଧ ଭାବେ ଖେଳିବ, ବ୍ୟକ୍ତିଗତ ନ ଖେଳି ଯଦି ସଂଘବଦ୍ଧ ଭାବେ ଖେଳିବ, ଆଉ ଯେଉଁ ପୂର୍ବ ମ୍ୟାଚ୍ ଗୁଡ଼ାର ଯେଉଁ ସବୁ ଭୁଲ ଭଟକା ଥିଲା ତାକୁ ଯଦି ପୁଣି ଦୋହରାଇବ ନାହିଁ ଏବଂ ତ୍ରୁଟିକୁ ଯଦି ସମାଧାନ କରିପାରିବ ତାହେଲେ ନିଶ୍ଚିତ ଭାବେ ଯେଉଁ 1975ରେ ଲାଷ୍ଟ ୱାର୍ଲଡ କପ୍ ଚମ୍ପିୟନ୍ ହୋଇଥିଲା ଇଣ୍ଡିଆ ପୁଣି ଦୋହରିପାରିବ। ଆଉ ଏ ଯେଉଁ ଆଜିର ଯେଉଁ କଡ଼ା ଟକ୍କର ଅଛି, ଗରମର ସ୍ଥିତି ଅଛି, ନେଦରଲ୍ୟାଣ୍ଡ ସହିତ ଇଣ୍ଡିଆ ଖେଳିବ, ଏହାପରେ ସେମିଫାଇନାଲକୁ ଯିବାର ରାସ୍ତା ମଧ୍ୟ ସୁଗମ ହେବ, ତାପରେ ସେମିଫାଇନାଲ ପରେ ନିଶ୍ଚିତ ଭାବରେ। ଶକ୍ତିର ଯଦି କହିବା ତାହେଲେ ଆଜିର ମ୍ୟାଚ୍ ଯଦି ଗୁରୁତ୍ୱର ସହ ନିଏ ଇଣ୍ଡିଆ ତାହେଲେ ନିହାତି ଭାବରେ କହିପାରିବ ଆଉ ଗୋଟିଏ ପାଦ ଆଗକୁ ଯିବ ଇଣ୍ଡିଆ ଟିମ୍, କାରଣ ବିଶ୍ୱକପ୍ ହକିରେ ଯେମିତି ଚାମ୍ପିୟନ୍ ହେବ, ଏତେ ବର୍ଷର ବ୍ୟବଧାନ ପରେ ଏଇ ହକି ବିଶ୍ୱକପ୍ର ଯେଉଁ ଆଶା, ଗୋଟେ ବିଶ୍ୱକପ୍ ପାଇବାର ଗୋଟେ ଆଶା ଇଣ୍ଡିଆ ଟିମ୍ ପାଇଁ ଆଉ ଟିକିଏ ଉତ୍ସାହ ଯୋଗାଇବ। ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଆପଣ ଦେଖୁଥିଲେ ବ୍ରହ୍ମପୁରରେ କେମିତି ରହିଛି ହକିର କ୍ରେଜ୍, କାରଣ ସବୁଠି ବର୍ତ୍ତମାନ ଇଣ୍ଡିଆ ଟିମ୍କୁ ବଧାଇ ଦେଉଛନ୍ତି ସମସ୍ତେ, ଏବଂ ଯଦି କହିବା କଟକର କଥା ତାହେଲେ କଟକରେ ମଧ୍ୟ ହକି ବିଶ୍ୱକପ୍ ପାଇଁ ଆଉ ବିଶେଷ କରି ଆଜିର ମ୍ୟାଚ୍ ପାଇଁ ମଧ୍ୟ ଉତ୍ସାହିତ ରହିଛନ୍ତି ସମସ୍ତେ, କାରଣ ଆଜି 7ରାରେ ଯେଉଁ ମ୍ୟାଚ୍ ଖେଳାଯିବ ସେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଏହି ମ୍ୟାଚ୍ କର ବା ମର ପରିସ୍ଥିତି ନକ୍ଆଉଟ୍ ମ୍ୟାଚ୍, ତେଣୁ ଏହି ମ୍ୟାଚ୍ରେ ଭାରତ ଜିତି ବିଶ୍ୱକପ୍ ଆଡ଼କୁ ଆଉ ପାଦେ ଆଗେଇ ଯିବା ପାଇଁ ମଧ୍ୟ ଚେଷ୍ଟା କରିବ। ତେବେ କଟକରେ କେମିତି ରହିଛି ପରିବେଶ ସେ ସମୟରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଅଜୟ ଦାସ। ଅଜୟ, ଯଦି କହିବା ତାହେଲେ ସବୁଠି ବର୍ତ୍ତମାନ ହକି ଫିବର, କଟକର କ୍ରେଜ୍ କେମିତି ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, କଟକର ସତ୍ୟବ୍ରତ ଷ୍ଟାଡିୟମରେ ଆମେ ରହିଛୁ ଏବଂ ଯେଉଁ ହକି କଥା କହୁଛନ୍ତି ନା, ସନ୍ଧ୍ୟା 7ଟା ଆଉ ବେଶୀ ଦୂର ନାହିଁ, ଏ କଥାକୁ ଫ୍ୟାନ୍ମାନେ ଜାଣିସାରିଲେଣି, ହକି ପ୍ଲେୟାରମାନେ, ଅନ୍ୟ ଖେଳାଳିମାନେ ଜାଣିସାରିଲେଣି। ତେଣୁ କଟକର ସତ୍ୟବ୍ରତ ଷ୍ଟାଡିୟମରେ ଯେଉଁମାନେ ଖେଳାଳି ହୁଅନ୍ତୁ କିମ୍ବା କ୍ରୀଡ଼ାର ସଂଗଠକମାନେ, ସମସ୍ତଙ୍କର ପ୍ରତିକ୍ରିୟା ନେବା ପରେ ମୁଁ ଗୋଟେ ଜିନିଷ ଦେଖାଇବି ଯେ ଏଇ ହକି ବିଶ୍ୱକପ୍ ପାଇଁ ଆୟୋଜନ ମଧ୍ୟ ବଢ଼ିଆ ସୁନ୍ଦର, ଅଲଗା ଖେଳର କେମିତି କରାଯାଇଛି। ସାର୍, ପ୍ରଥମେ ଆପଣଙ୍କୁ ଚାହିଁବି, ଆଜି ଗୋଟେ କେତେ ବଡ଼ ଦିନ ଭାରତୀୟ ଟିମ୍ ପାଇଁ? ଆଜି ଭାରତୀୟ ଦିନ ପାଇଁ ଗୋଟେ ବହୁତ ବଡ଼ ଦିନ, ଏବଂ ଆଜି ନିଶ୍ଚିତ ଭାବରେ ଭାରତ ନିଶ୍ଚିତ ଭାବରେ ଏ ମ୍ୟାଚ୍ରେ ଜିତିବ, କାରଣ ଭାରତ ନିଜର ହୋମ୍ ଗ୍ରାଉଣ୍ଡରେ ଖେଳୁଛି, ସପୋର୍ଟିଂ ବି ପାଇବ, ଆଉ ଖେଳ ବି ବହୁତ ଭଲ ଖେଳୁଛି, ପ୍ରିଭିୟସ୍ ମ୍ୟାଚ୍ ମାନଙ୍କରେ ଭଲ ଖେଳିଛି, ଆଜି ବି ନିଶ୍ଚିତ ଭାବରେ ଜିତିବ ଭାରତ। ଆପଣ ଖେଳ ସହିତ ଜଡ଼ିତ, ସେଥିପାଇଁ ମୁଁ ଏ ପ୍ରଶ୍ନ ପଚାରିବି, ଅଙ୍କ କହୁଛି ଯେ ନେଦରଲ୍ୟାଣ୍ଡ ବିଶ୍ୱକପ୍ରେ ବହୁତ 6 ଥର ଯାକ ଜିତିଛି, ଆଜି ସେ ଅଙ୍କ ଭୁଲ ହବ ଆଜ୍ଞା। କ'ଣ ଆପଣଙ୍କର ବେସିସ୍ ଆପଣ ଏମିତି କହୁଛନ୍ତି? ପ୍ରିଭିୟସ୍ ମ୍ୟାଚ୍ ଗୋଟେ ଦେଖିନିଅନ୍ତୁ ଆପଣ, ଆମର ଓଡ଼ିଶାରେ ୱାର୍ଲଡ କପ୍ ହେବାରେ, ତ ସେଇ ପରଫର୍ମାନ୍ସ ଦେଖିକି ମୁଁ କହୁଛି ଆଜି ଭାରତ ନିଶ୍ଚିତ ଭାବରେ ଜିତିବ। ଆଚ୍ଛା, କେମିତି ରହିବ ବିଶ୍ୱକପ୍ ଭାବୁଛ ଆଜିର ମ୍ୟାଚ୍ କ୍ୱାର୍ଟର ଫାଇନାଲ୍ ନେଦରଲ୍ୟାଣ୍ଡ ବିପକ୍ଷରେ? ଆଜିର ମ୍ୟାଚ୍ ତ ବହୁତ ଭଲ ରହିବ, ଇଣ୍ଡିଆ ବି ହୋମ୍ ଗ୍ରାଉଣ୍ଡରେ ଖେଳୁଛି ମାନେ ବହୁତ ସପୋର୍ଟିଂ ବି ମିଳିବ, ଯେହେତୁ ଲୋକାଲ ଗ୍ରାଉଣ୍ଡରେ ଖେଳୁଛି। ନାଇଁ, ଜିତିବାର ଚାନ୍ସେସ୍ କେତେ ତୁମ ମତରେ? ନାଇଁ, ଜିତିବାର ଚାନ୍ସେସ୍ ବହୁତ। ଆଚ୍ଛା, ଗୋଟେ କଥା, 15,000-20,000 ଲୋକଙ୍କ ଉପସ୍ଥିତି ମଧ୍ୟ ସାହାଯ୍ୟ କରିବ କି ଭାରତକୁ ଉତ୍ସାହିତ କରିବ ସେମାନେ? ହଁ, ବହୁତ କିଛି। ଆଚ୍ଛା, ଆମେ କ'ଣ ଆଶା କରୁଛନ୍ତି ଖେଳାଳି, ତମେ ସବୁ ଯୁବ ଖେଳାଳି କ'ଣ ଆଶା କରୁଛ? ଇଣ୍ଡିଆ ସବୁବେଳେ ଜିତିଛି ଜିତିବ, ଏଇଥିରେ ଭାବିବାର କିଛି ନାହିଁ, ସେ ଇଣ୍ଡିଆ ପୁଣି ହୋମ୍ ଗ୍ରାଉଣ୍ଡରେ ଖେଳୁଛି ମାନେ ବହୁତ ଭଲ ପ୍ରଦର୍ଶନ କରିବ, ଭଲ ଖେଳିବ, ଆମେ ଚାହୁଁଛୁ ଯେମିତି ଇଣ୍ଡିଆ ଜିତୁ। ନାଇଁ, ଚାରିଆଡ଼େ କେମିତି ଉତ୍ସାହ ରହିଛି? ହଁ, ବହୁତ ବହୁତ ଉତ୍ସାହ, ଇଣ୍ଡିଆ ଟିମ୍ ମାନେ ସମସ୍ତେ ବହୁତ ଫ୍ୟାନ୍ ନା, ଆମ ଟିମ୍ ପାଇଁ ଆମେ ଫ୍ୟାନ୍ ରହିବୁ ନା, ନିହାତି ବହୁତ ଫ୍ୟାନ୍ ଅଛୁ ଆମେ, ଇଣ୍ଡିଆ ଚାହୁଁ ସମସ୍ତେ ଚାହୁଁ ଇଣ୍ଡିଆ ୱାର୍ଲଡ କପ୍ ଫାଇନାଲ୍ ଆଣୁ, ଚାମ୍ପିଅନ୍ ବି ହେବ ବୋଲି ଚାହୁଁଛୁ। ମ୍ୟାଚ୍ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ରହିବ ନା ସେମିଫାଇନାଲ ଯିବା ପାଇଁ? ନାଇଁ, ବହୁତ ବହୁତ ରହିବ, ବହୁତ ରହିବ, ପିଲାଙ୍କର ପୂର୍ବ ପ୍ରିଭିୟସ୍ ମ୍ୟାଚ୍ ବହୁତ ଭଲ ପ୍ରଦର୍ଶନ ଥିଲା, ଏଇ ମ୍ୟାଚ୍ ବହୁତ ରହିବ, ପିଲାଙ୍କର ବହୁତ ଭଲ ଜୋସ୍ ଅଛି ଆମ ଟିମ୍ ମାନଙ୍କର, ବହୁତ ରହିବ। କ'ଣ ଆଶା କରୁଛନ୍ତି ଭାରତୀୟ ଟିମ୍ ଠାରୁ? ସମସ୍ତେ କହୁଛନ୍ତି ଜିତିବ, କିନ୍ତୁ ଆମେ ବାସ୍ତବରେ କେମିତି ଖେଳ ଚାହୁଁଛନ୍ତି? ବହୁତ ଇଣ୍ଡିଆଠୁ ଆଶା କରୁଛୁ, ସେ ନିଶ୍ଚିତ ଜିତିବ, ଆମେ ଟୋଟାଲ ପୁରା ସପୋର୍ଟ ରଖିଛୁ, ଆମ ଇଣ୍ଡିଆ ଟୋଟାଲ ଆମେ ପୁରା ଫ୍ୟାନ୍, ଇଣ୍ଡିଆ ନିଶ୍ଚିତ ଖେଳ ବି ଦେଖିଯିବୁ, ଆମେ ଟୋଟାଲ ପୁରା ଏକ୍ସାଇଟମେଣ୍ଟ ଅଛୁ, ଇଣ୍ଡିଆ ଜିତିବ। କଳିଙ୍ଗ ଷ୍ଟାଡିୟମର ପରିବେଶ ଆଜି କେମିତି ରହିବ ଭାବୁଛ? ଟୋଟାଲ ପୁରା ଫୁଲ୍, ସେଇଠୁ କି ଫାଙ୍କା ହିଁ ରହିବନି, ଟୋଟାଲ ମସ୍ତ ଲାଗିବ, ଦେଖିବା ପାଇଁ ଆମେ ନିଶ୍ଚିତ ଯିବୁ, ଆମର କ୍ୟାପଟେନ୍ ବି ଅଛନ୍ତି ହକି ଟିମ୍ର, ସେ ବହୁତ ଭଲ ପ୍ରଦର୍ଶନ ଦେବେ, ମସ୍ତ ଲାଗିବ ଦେଖିବା ପାଇଁ। ଓଡ଼ିଆ ଦୁଇ ଜଣ ଓଡ଼ିଆଙ୍କର ପ୍ରଦର୍ଶନ ବି ବହୁତ, ଓଡ଼ିଆକୁ ବହୁତ ବଢିଆ, ଯେହେତୁ ଆମ ରାଜ୍ୟ ଓଡ଼ିଶା, ସେ ଆମ ଓଡ଼ିଆ ଅଲ୍ ଦ ବେଷ୍ଟ ଓଡ଼ିଆ ପ୍ଲେୟାରଙ୍କୁ। ଆଚ୍ଛା, ବିଶ୍ୱକପ୍ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଆଶା କରୁଛ ଭାରତ ଜିତିବ ଆଜି? ଲାଗୁଛି ସେଇଭଳିଆ। ଆଚ୍ଛା, କିନ୍ତୁ କଣ ଟକ୍କର ହବ ବୋଲି ଲାଗୁଛି, କ'ଣ ମୁଁ ଯଦି ପ୍ରତିକ୍ରିୟା ତମର ଟିକେ ନେବି, ଏଇଠି ଗୋଟେ ଭଲିବଲ ଯଦି ମୁଁ ଲକ୍ଷ୍ମୀନାରାୟଣ ଦେଖେଇବାକୁ ଚାହିଁବି ଟିକେ ଦୃଶ୍ୟ, ଆପଣ ଦେଖନ୍ତୁ ସତ୍ୟବ୍ରତ ଷ୍ଟାଡିୟମରେ ଗୋଟେ ଭଲି ଟୁର୍ଣ୍ଣାମେଣ୍ଟ ଚାଲିଛି, କିନ୍ତୁ ସେ ଭଲି ଟୁର୍ଣ୍ଣାମେଣ୍ଟ ପଛରେ ପୁଣି ସେଇ ବିଶ୍ୱକପ୍ ହକି ରହିଛି, କାରଣ ବିଜୁ ଯୁବ ବାହିନୀ ପକ୍ଷରୁ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ଭଲିବଲ କ୍ରୀଡ଼ାର ଆୟୋଜନ କରାଯାଇଛି। ଏଠି କଟକର ଯେଉଁ ସତ୍ୟବ୍ରତ ଷ୍ଟାଡିୟମରେ 11 ତାରିଖରୁ ଏ ଆୟୋଜନ କରାଯାଇଛି, 16 ତାରିଖ ଯେଉଁଦିନ ହକି ସରିବ ସେଦିନ ମଧ୍ୟ ଖେଳ ସରିବ, ଏବଂ ଭଲିବଲର ପ୍ରମୋସନ ହକି ମାଧ୍ୟମରେ କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି, ବହୁତ ଯୁବ ଖେଳାଳି ଆସିଛନ୍ତି, କଟକର ସବୁ ବ୍ଲକର ଖେଳାଳିମାନେ ଆସିଛନ୍ତି, ସମସ୍ତେ ଏଠି ଏକାଠି ହୋଇଛନ୍ତି, ବହୁତ ପିଲା ତ ପଡ଼ିଆ ଭିତରେ ଅଛନ୍ତି, ପୁଣି ଥରେ ଫେରିବି ଗୋଟେ କଥା, କିନ୍ତୁ କେଉଁଠି ନା କେଉଁଠି ଆମେ ଆଶା ରଖିବା ଆଜି ଭଲ ଖେଳ ଆମେ ପ୍ରଦର୍ଶନ କରିବା ଉଚିତ ଭାରତୀୟ ଟିମ୍, ତ ଆଜି ବହୁତ ଭଲ ଖେଳିବା ଉଚିତ କି? ହଁ, ବହୁତ ଭଲ ଖେଳିବା ଉଚିତ, ଇଣ୍ଡିଆ ଟିମ୍ ବି ଅଲ୍ ଦ ବେଷ୍ଟ। ଆୟୋଜନ କେମିତି ସେ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଦେଖୁଛ ହକି ବିଶ୍ୱକପ୍ କେତେ ଭଲ? ବହୁତ ବଢ଼ିଆ, ଆମ ଇଣ୍ଡିଆ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି ବହୁତ ସାହାଯ୍ୟ କରିଛନ୍ତି, ଭଲ ଡେକୋରେସନ ଭଲ ଅଛି, ବହୁତ ଅଲ୍ ୱାର୍ଲଡର ଯେଉଁ ଟିମ୍ ବି ଆସିଛନ୍ତି ବହୁତ ପ୍ରଶଂସା ବି କରିଛନ୍ତି ଓଡ଼ିଶାର, ଆମ କମିଶନରେଟ୍ ପୋଲିସ ଉପରେ, ଆମର ସେନାବାହିନୀ ଉପରେ, ଯେଉଁ ଅର୍ଗାନାଇଜ ବହୁତ ଭଲ ଅଛି, ପ୍ରୋଟେକ୍ଟିଭ ଭଲ ଅଛନ୍ତି, ବହୁତ ଖୁସି ମଧ୍ୟ ଅଛନ୍ତି ଅଲଗା ୱାର୍ଲଡର ଯେଉଁ ଆମର ଯେଉଁ ଟୋଟାଲ କଣ୍ଟ୍ରିରୁ ଆସିଛନ୍ତି ବାହାର କଣ୍ଟ୍ରିରୁ। କିନ୍ତୁ ଖାଲି ତ ଉତ୍ସାହ ମିଳିଲେ ସମର୍ଥନ ମିଳିଲେ ହବନି, ଆମ ପିଲାମାନଙ୍କର ବର୍ତ୍ତମାନ ମନୋବଳ ଭଲ ଅଛି, ହାରି ନାହାନ୍ତି, କିନ୍ତୁ ନେଦରଲ୍ୟାଣ୍ଡ ଟିକେ କଡ଼ା ଟକ୍କର ଦେବ, ଏ କଥାକୁ ମନରେ ସେମାନେ ରଖିବା ଉଚିତ। ହଁ ଆଜ୍ଞା, ନେଦରଲ୍ୟାଣ୍ଡକୁ ବି ସହଜ ନେବା ଠିକ୍ ନୁହଁ, ଆଚ୍ଛା ସେମାନେ ଭଲ ଟିମ୍, ସେମାନେ ବି ଭଲ ଟିମ୍ ଅଛନ୍ତି, ତ ଆମ ଇଣ୍ଡିଆକୁ ଆହୁରି ବେଷ୍ଟ ଦେବାକୁ ପଡ଼ିବ, ମ୍ୟାଚ୍ ଜିତିବାକୁ ପଡ଼ିବ, ସେ ନିଶ୍ଚିତ ଆମେ ବି ଆଶା କରୁଛୁ ଜିତିବ, ସେ ନିହାତି ଜିତିବ ଇଣ୍ଡିଆ, ଅଲ୍ ଦ ବେଷ୍ଟ। ତମେମାନେ ଖେଳ ଦେଖିବା ପାଇଁ କ'ଣ ମନସ୍ଥ କରିଛ, କେଉଁଠି ଦେଖିବ କ'ଣ କରିବ ଆଜିର ମ୍ୟାଚ୍? ଆମେ ଭାବିଛୁ ଷ୍ଟାଡିୟମକୁ ଯିବା ପାଇଁ ଆମର ଏଠି ଟିକେ ଭଲି ମ୍ୟାଚ୍ ଅଛି, ତ ଆମେ ବାସ୍ ଏଠି ଟିକେ ରହିଯାଇଛୁ, ଚେଷ୍ଟା କରିବୁ ଟୋଟାଲି ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିବୁ ଆମେ ଇଣ୍ଡିଆ ମ୍ୟାଚ୍ ଯେମିତି ସେମିତି ଦେଖିବା ପାଇଁ କଳିଙ୍ଗ ଷ୍ଟାଡିୟମରେ। ଗୋଟେ ଫ୍ୟାନ୍ ପାର୍କ ହେଇଛି, ଯେଉଁଠି ବଡ଼ LED ଲାଗିଛି, ହକି ଗୋଲ୍ ପୋଷ୍ଟ ହେଇଛି, ସେଠି ଲୋକମାନେ ହେଉଛନ୍ତି, ସେ ଜାଗାରେ ମଧ୍ୟ ଦର୍ଶକମାନଙ୍କର ଉପସ୍ଥିତି ଆଜି ରହିବ ଭଲ, ବହୁତ ଭଲ ଭାବେ ରହିବ, କାରଣ ଯେହେତୁ ଆମ ଇଣ୍ଡିଆ ହେଉଛି, ଆମ କଣ୍ଟ୍ରି ଇଣ୍ଡିଆ, ନିହାତି ଭଲ ଭାବେ ରହିବ, ନେଦରଲ୍ୟାଣ୍ଡକୁ କଡ଼ା ଟକ୍କର ହିଁ ଦେବ ଇଣ୍ଡିଆ।
ଚାହୁଁଛୁ ଆଜିର ମ୍ୟାଚ୍ରେ? ସାର୍ ମୁଁ ଚାହୁଁଛି ଇଣ୍ଡିଆ ନେଦରଲ୍ୟାଣ୍ଡ ମ୍ୟାଚ୍, ଦୁଇଟି ଯାକ ଭଲ ଟିମ୍, ଭଲ ଟିମ୍ ଯେହେତୁ ଇଣ୍ଡିଆ ହେଉଛି କମ୍ ନୁହେଁ କି ନେଦରଲ୍ୟାଣ୍ଡ ବି କମ୍ ନୁହେଁ, ଯାହା ହେବ ଭଗବାନ ପାଇଁ ଆମେ ତ ଓଡ଼ିଶା ଆସି ପ୍ରେୟାର କରିବୁ ଇଣ୍ଡିଆ ପାଇଁ। ତ ମୁଁ ଫାର୍ଷ୍ଟ ଧନ୍ୟବାଦ ଦେବି କି ଆମ କ୍ରୀଡ଼ା ମନ୍ତ୍ରୀ, ତାପରେ ହେଉଛି ଆମ ନବୀନ ପଟ୍ଟନାୟକ, ଦୁଇ ଜଣ ଆମ ଓଡ଼ିଶାରେ ଏତେ ବଡ଼ ହେଉଛି ଖେଳ କରିଥିବାରୁ ଆମ ଓଡ଼ିଶାବାସୀ ବହୁତ ଗର୍ବ ଅନୁଭବ କରୁଛୁ। ଆଚ୍ଛା, ଏ ଖେଳ ଶେଷ ପର୍ଯ୍ୟନ୍ତ ସଫଳ ରହିବ, ଭାରତ ଆଗକୁ ଯିବ ନିଶ୍ଚିନ୍ତ ସାର, ବହୁତ ଆଶା କରୁଛୁ। ତ ଆମେ ପ୍ରେୟାର କରିବୁ ଠାକୁରଙ୍କ ପାଖକୁ, ତେଣିକି ଯାହା ଥିବ। ଲାଗୁଛି କି କ୍ୱାର୍ଟର ଫାଇନାଲ ଟିକେ ବହୁତ କଡ଼ା ମୁକାବିଲା ବା ବଡ଼ ଟିମ୍ ସହିତ ପଡ଼ିଗଲା ଆମ ଟିମ୍, ନା ତାକୁ ବି ପାର କରିଯିବ? ନିଶ୍ଚିନ୍ତ ସାର ପାର କରିଯିବ, ବହୁତ ଭଲରେ ଖେଳୁଛନ୍ତି ଆମ ଇଣ୍ଡିଆର ଖେଳାଳି ମାନେ। କ'ଣ ଆଶା କରୁଛ ଖେଳ ଖେଳୁ, ତମେ ଆସିଲ ଇଣ୍ଡିଆ ଟିମ୍ ଆଜି କେମିତି କରିବ? ବହୁତ ଭଲ କରିବ। କ'ଣ କେମିତି ଆଶା କରୁଛ ନେଦରଲ୍ୟାଣ୍ଡକୁ ଆମେ ତ ଭୁଲିବାନି, ନେଦରଲ୍ୟାଣ୍ଡ ନାହିଁ ଇଣ୍ଡିଆ ତାଠୁ ବହୁତ ଭଲ ଟିମ୍ ଆମେ ଜାଣିଛୁ, ଭଲ ମାନେ ଭଲ ଖେଳିବେ ଆଉ। ଭୁବନେଶ୍ୱରରେ କେମିତି ରହିବ ପରିବେଶ ଆଜି? ଭୁବନେଶ୍ୱରରେ ଆଜି ଟିକେ ଲଘୁଚାପ ଯେହେତୁ ଆଗକୁ ଅଛି, ଟିକେ ମେଘୁଆ ରହିବ ପାଗ। ଆଚ୍ଛା, କ'ଣ କହିବେ ଆଜି ଭାରତୀୟ ଟିମ୍ ପାଇଁ କେତେ ରହିବ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଆଜି କ୍ୱାର୍ଟର ଫାଇନାଲ? ନିଶ୍ଚିନ୍ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆମେ ଜିତିବୁ, ଆମର ଭରସା ଅଛି। କନଫିଡେଣ୍ଟ କାହିଁକି ତମମାନେ ସବୁ? କାହିଁକି ନା ଏଇ ପୂର୍ବ ମ୍ୟାଚ୍ରେ ଯେଉଁଭଳି ଭାବରେ ବେଲଜିୟମ୍କୁ ହରେଇଛି ଏଇ କାନାଡ଼ାକୁ, ଆମେ ସେଥିରୁ ପୁରା ପୁରା ଶୁଦ୍ଧ ଯେ ଆମେ ପୁରା ସେ ଜିତିବୁ ଇଣ୍ଡିଆ। ଇତିହାସ କହୁଛି ନେଦରଲ୍ୟାଣ୍ଡ କେବେ ହାରିନି ବିଶ୍ୱକପ୍ରେ ଆମଠୁ ସାର୍, ଫିର୍ ବି ତ ଆମେ ଆମ କନଫିଡେନ୍ସକୁ ଛାଡ଼ିବୁ ନା କେବେ ବି। ଆଚ୍ଛା, ତମେ କେତେ କନଫିଡେଣ୍ଟ ଭାରତ ଜିତିବ ବୋଲି? ଫୁଲ୍ କନଫିଡେଣ୍ଟ, ବହୁତ କନଫିଡେନ୍ସ ଅଛି। ଚିଅର କରିଦିଅନ୍ତୁ ସମସ୍ତେ ଏକାଠି ହେଇକି। ଏଇଟା ଦେଖନ୍ତୁ କଟକରେ ମଧ୍ୟ ଏଇ ଭଲି ଖେଳାଳି ମାନେ ଆଜି ହକି ପାଇଁ ଆସିଛନ୍ତି, ସେମାନେ ମଧ୍ୟ ଗୋଟେ ଇଣ୍ଡିଆନ ଟିମ୍ ପାଇଁ ସାର୍ ଆପଣଙ୍କ ପ୍ରତିକ୍ରିୟା ଟିକେ ନେବି। ଆପଣ ତ ସଂଗଠକ ହିସାବରେ ଟିକେ ଆସିଛନ୍ତି, ଲାଷ୍ଟ କ'ଣ କହିବେ ଭାରତୀୟ ଟିମ୍ ପାଇଁ ଏ ମ୍ୟାଚ୍? ନିଶ୍ଚିନ୍ତ ଭାବରେ ଆମେ ଆଶା କରୁଛୁ ଯେ ଭାରତ ଯେହେତୁ ସବୁଯାକ ମ୍ୟାଚ୍ ଜିତିଛି, ଆଜି ନେଦରଲ୍ୟାଣ୍ଡ ସହିତ କ୍ୱାର୍ଟର ଫାଇନାଲ ମ୍ୟାଚ୍ ବି ଜିତିବ, ତେଣୁ ଆମେ ସମସ୍ତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ଗର୍ବିତ, ଆମ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରଶାସ୍ତ୍ରୀ ପାଇଁ ଗର୍ବିତ, କାରଣ ଏଇଭଳି ଏକ ପୁରୁଷ ବିଶ୍ୱକପ୍ ଆଜି ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ସକ୍ସେସ୍ କରିଛନ୍ତି, ତେଣୁ ଆମେ ସମସ୍ତେ ଓଡ଼ିଆ ହିସାବରେ ଆମେ ସମସ୍ତେ ଗର୍ବିତ, ତେଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ଆମେ ବିଶେଷ ଭାବରେ ଗର୍ବିତ। ଯେତିକି ସମୟ ପାଖେଇ ଆସୁଛି ମନରେ ଉତ୍ସାହ ଆଶଙ୍କା ଏମିତି ସବୁ ବଢୁଛି କି? ନିଶ୍ଚିନ୍ତ ଭାବରେ ଯେ ଆମ ଟିମ୍ ପାଇଁ ଯେହେତୁ ଆମର ଓଡ଼ିଶାର ହକି ପ୍ଲେୟାର ମାନେ ମଧ୍ୟ ଆମ ୱାର୍ଲଡ କପ୍ ଖେଳୁଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ଚିୟର ଅପ୍ କରୁଛୁ ଆମ ଇଣ୍ଡିଆ ଟିମ୍କୁ, ଆମେ ଆଶା କରୁଛୁ ଇଣ୍ଡିଆ ଟିମ୍ ମଧ୍ୟ ଚମ୍ପିଆନ ହେବ। ନିଶ୍ଚିତ ଭାବରେ ପିଲାମାନେ ଟିକେ ଚିୟର କରିବା ପାଇଁ ଅପେକ୍ଷା କରିଛନ୍ତି, ତେଣୁ ଦେଖନ୍ତୁ ଆପଣଙ୍କର କଟକର ପରିବେଶ ତାହେଲେ ଯଦି କହିବା ଥ୍ରୀ ଚିୟର୍ସ ଫର୍ ଇଣ୍ଡିଆ ପିଲାମାନଙ୍କର ଏଇଭଳି, ତେଣୁ ନିଶ୍ଚିତ ଭାବରେ ଏ ଉତ୍ସାହର ପ୍ରଭାବ ରହିଛି। ନିଶ୍ଚିତ ଭାବରେ ଆମେ ଆଶା କରିବା ଲକ୍ଷ୍ମୀ ଯେ କଟକ କାହିଁକି, ପୁରୀ କାହିଁକି, ବ୍ରହ୍ମପୁର କାହିଁକି, ବାଲେଶ୍ୱର କାହିଁକି ଏବଂ ଭୁବନେଶ୍ୱର ସବୁଆଡ଼େ ସମସ୍ତେ ଆଜି ହୃଦୟର ସହ ଚାହୁଁଛନ୍ତି ଭାରତୀୟ ଟିମ୍ ଭଲ କରୁ, ଘରୋଇ ପରିବେଶରେ ସମସ୍ତଙ୍କର ସମର୍ଥନ ରହିଛି। କାରଣ ନେଦରଲ୍ୟାଣ୍ଡ ଯଦିଓ ବିଶ୍ୱକପ୍ର ଅଙ୍କରେ ଆଗରେ ଅଛି, ସମସ୍ତେ ଭାବୁଛନ୍ତି ଯେ କଟକ ଭୁବନେଶ୍ୱରର ପରିବେଶ ଅନ୍ୟ ବିଶ୍ୱକପ୍ରେ ନଥିଲା, ତେଣୁ 15,000-20,000 ଲୋକଙ୍କର ସମର୍ଥନ, ସମର୍ଥକଙ୍କ ସମର୍ଥନ ଏବଂ କ୍ରେଜ୍, ହକି କ୍ରେଜ୍ ଯାହା ବର୍ତ୍ତମାନ ଭୁବନେଶ୍ୱର କହିବା, ତାହେଲେ ସମସ୍ତଙ୍କର ସେହି ଉତ୍ସାହ ଇଣ୍ଡିଆ ଟିମ୍ ଖେଳାଳିଙ୍କୁ ଅଧିକ ଉତ୍ସାହିତ କରିବ ଏବଂ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିବେ ଏବଂ ହକି ବିଶ୍ୱକପ୍ର ଆଉ ପାଦେ ଆଗକୁ ଯିବ। ଧନ୍ୟବାଦ ଅଜୟ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା, ମାଲକାନଗିରି ଜିଲ୍ଲାରେ ବଜ୍ରକାପ୍ତା ଚୋରା ଚାଲାଣ ରାକେଟ୍ ସକ୍ରିୟ ହୋଇଛି। ବଜ୍ରକାପ୍ତା ଚୋରା ଚାଲାଣ ପାଇଁ ମାଲକାନଗିରି ଜିଲ୍ଲା ଭୀମାରଙ୍ଗଣୀ ଗାଁ ନିକଟରେ ଯୋଜନା ଚାଲିଥିବା ବେଳେ ବନ ବିଭାଗ ଖବର ପାଇ ଚଢ଼ଉ କରିଛି। ଏଥିରେ ଗୋଟିଏ ବଜ୍ରକାପ୍ତା ଜବତ କରିବା ସହିତ 7 ଜଣ ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି ବନ ବିଭାଗ। ରାକେଟ୍ର ଚେର କେଉଁଆଡ଼େ ଲମ୍ବିଛି ସେ ନେଇ ବନ ବିଭାଗ ତଦନ୍ତ ଜାରି ରଖିଛି। ଜବତ ବଜ୍ରକାପ୍ତାର ଓଜନ 12 କେଜି ହେବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯେଉଁଭଳି ଭାବରେ ପ୍ରଥମେ ଶିମିଳିପାଳ ବା ଉତ୍ତର ଓଡ଼ିଶାର ବର୍ତ୍ତମାନ ଯେଉଁଭଳି ଭାବରେ ବଜ୍ରକାପ୍ତା ଚୋରାଚାଲାଣ ସମ୍ପର୍କରେ ଖବର ଆସିଥିଲା, ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ମଧ୍ୟ ବଜ୍ରକାପ୍ତା ଚୋରାଚାଲାଣ ଅଭିଯୋଗ ଆସୁଛି। ବର୍ତ୍ତମାନ କେମିତି ଗିରଫ କରାଗଲା ଏବଂ କ'ଣ ରହିଛି ଅପଡେଟ୍ ଖବର? ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ପୂର୍ବରୁ ମଧ୍ୟ ଯେଉଁ ଉତ୍ତର ଓଡ଼ିଶାରେ ଯେଉଁଭଳି ଭାବେ ବଜ୍ରକାପ୍ତା ରାକେଟ୍ ଚାଲିଥିଲା, ତାହାକୁ ପୋଲିସ ଧରିବାରେ ଯେଉଁଭଳି ଭାବେ ସକ୍ଷମ ହୋଇଥିଲା, ତ ସେଭଳି ଭାବେ ଏକ ମାଲକାନଗିରିରେ ସେ ଉଦ୍ୟମ ଜାରି ରହିଥିଲା ଏବଂ ଏହା ଆଜି ସଫଳ ହୋଇଛି। ଗତକାଲି ଯେଉଁ ଭୀମାରାଙ୍ଗିଣୀ MB-10 ନିକଟରେ ରହିଥିବା ଭୀମାରାଙ୍ଗିଣୀ
ଗ୍ରାମରେ ଏକ ଯୋଜନାବିଦ୍ଧ ଯୋଜନାବଦ୍ଧ ହୋଇ ଚାଲିଥିଲା ଏହି ରାକେଟ୍ ଏବଂ ଏହା ବିଦେଶକୁ ଚାଲାଣ ହେଉଥିଲା, ଯାହାକି ଆମକୁ ଭିତରି ସୂଚନା ମିଳିଛି ଯେ ଚାଇନା ଏବଂ ନେଦରଲାଣ୍ଡକୁ ଯାଉଥିବା ଏହା ସୂଚନା ମିଳିଛି। ଏବଂ ଏହି ଯୋଉ ବଜ୍ରକାପ୍ତା ରାକେଟ୍ ରହିଥିଲା ତାହା ଦିନକୁ ଦିନ ସକ୍ରିୟ ହେବାର ଲାଗିଥିଲା। ପୂର୍ବରୁ ଉତ୍ତର ଓଡ଼ିଶାରେ ଯେଉଁଭଳି ଭାବେ ସକ୍ରିୟ ଥିଲେ ଏଇ ଯୋଉ ରାକେଟ୍ରେ ଯେଉଁମାନେ ସାମିଲ ଥିଲେ, ଯେଉଁଭଳି ଭାବେ ସକ୍ରିୟ ଥିଲେ ଉତ୍ତର ଓଡ଼ିଶାରେ, ତ ସେହିଭଳି ଭାବେ ଏବେ ଦକ୍ଷିଣ ଓଡ଼ିଶା ଆଡ଼କୁ ମୁହାଁଇଛନ୍ତି। ଏବଂ ଯୋଉ ରାକେଟ୍ ଥିଲା, ରାକେଟ୍ରେ 7 ଜଣଙ୍କୁ ଗିରଫ କରିଛି ଯୋଉ ମାଲକାନଗିରି ବନ ବିଭାଗ। ଏକ ପ୍ରକାର ସନ୍ଦିଗ୍ଧ ହୋଇ ଏକ ବିଧିବଦ୍ଧ ଭାବେ ଏହି ଯୋଜନା ତିଆରି କରିଥିଲା ମାଲକାନଗିରି ବନ ବିଭାଗ ଏବଂ ଏହାକୁ ଧରିବାରେ ସକ୍ଷମ ହୋଇଛି ଏବଂ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମାଲକାନଗିରି ବନ ବିଭାଗ। ମହେନ୍ଦ୍ର, 7 ଜଣଙ୍କୁ ଯେମିତି ଆପଣ ସୂଚନା ଦେଉଛନ୍ତି ଗିରଫ କରି କୋର୍ଟ ଚାଲାଣ କରିଛି, ତେବେ ସେମାନଙ୍କ ପଚରାଉଚରା ପରେ ପ୍ରାଥମିକ ପର୍ଯ୍ୟାୟରେ ପଚରାଉଚରା କରେ ସେମାନେ କ'ଣ ସ୍ୱୀକାର କରିଛନ୍ତି? ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ସେମାନଙ୍କ କହିବା କଥା ଯେଉଁଭଳି ଭାବେ ପଚରା ଉଚରା ହେଲା, ପଚରା ଉଚରା ପରେ ସେମାନଙ୍କ କହିବା କଥା ସେମାନେ ଭାରତ ବାହାରକୁ ସେମାନେ ଚାଲାଣ କରୁଥିଲେ। ହୁଏତ ସେମାନେ ଛତିଶଗଡ଼ ପଟୁ ସେମାନେ ଓଡ଼ିଶା ବାହାରକୁ ଯିବାର ଇଥିଲା ଏବଂ ଆଉ ଗୋଟେ ବାଟେ ଯୋଉ ତେଲେଙ୍ଗାନା ରହିଛି ଭଦ୍ରାଚାଲାମ ଚିତ୍ରକୋଣ୍ଡା ଏପଟୁ ଭଦ୍ରାଚାଲାମ ଆଡୁ ସେମାନଙ୍କୁ ନେବାର 2 ରୁଟ୍ ଅଛି। ଏବଂ ଯୋଉ ଓଡ଼ିଶା ବାହାରୁ କାହିଁକି ନା ଓଡ଼ିଶା ମାଲକାନଗିରି ଦେଇ ଅନ୍ୟ ଦିଗରେ ଯିବାକୁ ଗଲେ, ଜୟପୁର କୋରାପୁଟ ହୋଇ ଗଲେ ଯେଉଁଭଳି ଭାବେ ଚେକିଂ ରହିଛି, ଓଡ଼ିଶା ପୋଲିସ ମୁତୟନ ହୋଇକି ରହିଛନ୍ତି, ତ ତେଣୁକରି ମାଲକାନଗିରିରୁ ତେଲେଙ୍ଗାନା ଏବଂ ଛତିଶଗଡ଼ ଦେଇକି 2 ରୁଟ୍ ଅଛି ଯାହାକି ଓଡ଼ିଶା ବାହାରକୁ ଯିବାର ସମ୍ଭାବନା ରହିଛି। ଏବଂ ବନ ବିଭାଗ ଅଧିକ ପଚରା ଉଚରା କରୁଛି ସେହି 7 ଜଣଙ୍କୁ, ତ ଆଗକୁ କୌଣସି ପ୍ରକାର ସ୍ପଷ୍ଟୀକରଣ ହେବ ତାହା ବନ ବିଭାଗ ଅଧିକାରୀ ମାଲକାନଗିରି DFO କହିଛନ୍ତି। ମହେନ୍ଦ୍ର, ଯେମିତି କହୁଛନ୍ତି ଯେ ଆଗକୁ ଜଣାପଡ଼ିବ, କିନ୍ତୁ ବଡ଼ କଥା ହେଲା ମହେନ୍ଦ୍ର ଯେ ଏହା ପ୍ରଥମ ଘଟଣା ନା, ଆଗରୁ ଅନେକ ଥର ଏମିତି ଚୋରାଚାଲାଣ ହୋଇଛି କିନ୍ତୁ ଏହି ଥର ଧରାପଡ଼ିଗଲେ? ହଁ ଦେଖନ୍ତୁ, ତାହା ତ ଲକ୍ଷ୍ମୀନାରାୟଣ ପଚରା ଉଚରା ପରେ ଜଣାପଡ଼ିବ, କିନ୍ତୁ ପୂର୍ବରୁ ଯୋଉ ମାଥିଲି ଫରେଷ୍ଟ ରେଞ୍ଜ ରହିଥିଲା ସେଠାରେ ମଧ୍ୟ ଏକ ବଜ୍ରକାପ୍ତା ଉଦ୍ଧାର କରାଯାଇଥିଲା ଏବଂ ତାହାକୁ ଜଙ୍ଗଲରେ ଛଡ଼ା ଯାଇଥିଲା, କିନ୍ତୁ ଏହା ପ୍ରଥମ ଯାହାକି ଚୋରାଚାଲାଣ ଭାବେ ଆଇନଗତ ଭାବେ ଏହାକୁ ଚୋରାଚାଲାଣ ବୋଲି କୁହାଯାଇ ଏହାକୁ କୋର୍ଟ ଚାଲାଣ କରାଯାଇଛି 7 ଜଣଙ୍କୁ। ଏବଂ ଆମେ କହିପାରିବା ଯେ ଆଗକୁ ମଧ୍ୟ ଏହା ଚାଲି ରହିଥାନ୍ତା, କିନ୍ତୁ ଯୋଉ 7 ଜଣଙ୍କୁ ରେକେଟ୍ ଠାବ କରିଛି, ଯାହାକି ଏମାନଙ୍କ ମଧ୍ୟରେ କିଛି ବଡ଼ ଧରଣର ଯୋଜନା ରହିଥିଲା ଏବଂ ଏହାକୁ ଭଣ୍ଡ କରିବାରେ ମାଲକାନଗିରି ବନ ବିଭାଗ ସଫଳ ହୋଇଛି, ତ ଅଧିକ ପଚରା ଉଚରା ପରେ ଆଗକୁ ଜଣାପଡ଼ିବ ଯେ କେଉଁଭଳି ଆଙ୍କର ରୁଟ୍ କୁଆଡ଼େ କୁଆଡ଼େ ଥିଲା ଏବଂ ଏମାନେ କେଉଁଭଳି ଭାବେ ଏହାକୁ ଚାଲାଣ କରୁଥିଲେ ଏବଂ କେତେ ପଇସା ଏଠାରୁ ମିଳୁଥିଲା ତାହା ଆଗକୁ ଦେଖିବାକୁ ବାକି ରହିଲା। ଶେଷରେ ପଚାରିବାକୁ ଚାହିଁବି ମହେନ୍ଦ୍ର, ଯେ ଏଇ ଯୋଉ 7 ଜଣଙ୍କୁ ଗିରଫ କରିଛି ବନ ବିଭାଗ, ସେମାନେ କେଉଁ ଅଞ୍ଚଳର? ଦେଖନ୍ତୁ, MV10 ଗ୍ରାମ ନିକଟରେ ରହିଛି, ସେଠାରୁ ଏମାନଙ୍କୁ 7 ଜଣଙ୍କୁ ଗିରଫ କରିଛି। ଏମାନଙ୍କ ପରିଚୟ ସ୍ପଷ୍ଟ ମିଳିଛି, କେବଳ ନାଁ ମିଳିଛି, କିନ୍ତୁ କୌଣସି ଗାଁ କିମ୍ବା କୌଣସି ଠିକଣା ଏପର୍ଯ୍ୟନ୍ତ ମିଳିନାହିଁ। ପଚରା ଉଚରା ବନ ବିଭାଗ ଗତକାଲିଠାରୁ କରୁଛି, ଯାହାକି DFO ସୂଚନା ଦେଇଥିଲେ, କାଲି ଏକ ପ୍ରେସମିଟ୍ କରାଯାଇଥିଲା, ପ୍ରେସମିଟ୍ରେ ସୂଚନା ଦେଇଥିଲେ, ଏମାନଙ୍କ 7 ଜଣଙ୍କ ନାଁ ଦେଇଥିଲେ, କିନ୍ତୁ ଠିକଣା ସ୍ପଷ୍ଟ ମିଳିନି। ହୁଏତ ଏମାନେ କୌଣସି ବାହାର ରାଜ୍ୟରୁ ହୋଇଥାଇପାରନ୍ତି, କେତେକ ମାଲକାନଗିରିର ମଧ୍ୟ ହୋଇପାରନ୍ତି, ତ ଅଧିକ ପଚରା ଉଚରା କରାଯିବ। ଆଉ ଅଧିକ ସମୟ ପରେ ଆଜି ସକାଳଠୁ ପଚରା ଉଚରା ଷ୍ଟାର୍ଟ ହୋଇ ଆରମ୍ଭ ହୋଇସାରିଲାଣି, ତ ଆଗକୁ ଦେଖିବାକୁ ବାକି ରହିଲା ଏମାନଙ୍କ ପରିଚୟ ଏବଂ ସେମାନଙ୍କୁ ଯୋଉ କିଣା ଯାଉଛି। ଧନ୍ୟବାଦ ମହେନ୍ଦ୍ର, ଅଧିକ ସୂଚନା ପାଇଁ। ମାଲକାନଗିରି ଜିଲ୍ଲାରେ ବଜ୍ରକାପ୍ତା ଚୋରାଚାଲାଣ ରାକେଟ୍ ସକ୍ରିୟ ରହିଛି। ବଜ୍ରକାପ୍ତା ଚୋରାଚାଲାଣ ପାଇଁ ମାଲକାନଗିରି ଜିଲ୍ଲା ଭୀମାରଙ୍ଗଣୀ ଗାଁ ନିକଟରେ ଯୋଜନା ଚାଲିଥିବା ବେଳେ ବନ ବିଭାଗ ଖବର ପାଇ ଚଢ଼ଉ କରିଛି ଏବଂ 7 ଜଣଙ୍କୁ ଗିରଫ କରିଛି, କୋର୍ଟ ଚାଲାଣ କରିଛି। ତେବେ ପଚରା ଉଚରା ପରେ ଜଣାପଡ଼ିବ ଯେ ପ୍ରକୃତରେ ଏମାନେ କେତେଦିନ ଧରି ଏବଂ କେଉଁ ଅଞ୍ଚଳକୁ, କେଉଁ ଦେଶକୁ ଏହି ବଜ୍ରକାପ୍ତା ଚୋରାଚାଲାଣ କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା, ଢେଙ୍କାନାଳ ଗୁଡ୍ ନ୍ୟୁଜ୍। ଇଣ୍ଡିଆ ସେଲ୍ଟର ହୋମ୍ କେଳେଙ୍କାରୀ ମାମଲାର ତଦନ୍ତ କରିବ NCPIR ଟିମ୍। ଆଜି ଏହି ଟିମ୍ ଢେଙ୍କାନାଳ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଢେଙ୍କାନାଳରେ ପହଞ୍ଚି ବେଲ୍ଟିକ୍ରି ସ୍ଥିତ ସେଲ୍ଟର ହୋମ୍ ପରିଦର୍ଶନ କରିବା ସହିତ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା ମଧ୍ୟ କରିବ ଟିମ୍। ଏହାସହିତ ଜିଲ୍ଲାରେ ଥିବା ଅନ୍ୟାନ୍ୟ ଶିଶୁ ଗୃହରେ ପିଲାମାନେ ସୁରକ୍ଷିତ ଅଛନ୍ତି କି ନାହିଁ ସେ ନେଇ ତଦନ୍ତ କରିବ ଏହି ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଢେଙ୍କାନାଳର ପ୍ରତିନିଧି ଅଛନ୍ତି ଆଶିଷ ରଞ୍ଜନ ଶତପଥୀ। ଆଶିଷ ରଞ୍ଜନ, ଢେଙ୍କାନାଳ ଗୁଡ୍ ନ୍ୟୁଜ୍। ଇଣ୍ଡିଆ ସେଲ୍ଟର ହୋମ୍ ଯେଉଁ କେଳେଙ୍କାରୀ ସେ ମାମଲା ତଦନ୍ତ କରିବ NCPCR ଟିମ୍, ତେବେ ଏହି ଟିମ୍ କେତେ ତଦନ୍ତ ଗୁରୁତ୍ୱପୂର୍ଣ୍ଣ ରଖୁଛି?
निश्चित भाव में देखो लक्ष्मी नारायण जदि आम कह तेरे जो टीम आज आसुच्च केन्द्र एनसीपीसीआर टीम अर्थात केन्द्र शिशु सुरक्षार जो आयोग जो टीम आज आसुच्च ढेंकानाल गस्त आज कार्यक्रम रही जो केलेंकारी रही पूर्व आम देखे सारी गुड न्यूज इंडिया सेल्टर होम ढेंकानाल बेल्टिक्री स्थित जो भाई भाव में केलेंकारी सामना को पदाक आसा से जौन शोषण ठू आरंभ कर पिला जो भाव में शारीरिक मानसिक निर्यातना दिहला अणपंजीकृत सबुठ बड़ कथा जो भाव में सारा ओडिशा रे प्राय 25 टी शाखा से खोली थे एवं समस्त शाखा गुड़िकर कौन कागज पत्र रेहमान रिमांड काल देखे पार नथिले जहाँकि वर्तमान तार जो स्थिति कथा पूरा ढेंकानाल पुलिस अनुधान करने सहित अधिक तदंत आज केन्द्र आसुच्च एनसीपीसीआर टीम और किसी समय मध्य ढेंकानाल पहुंचार कार्यक्रम रही ढेंकानाल पहुंची सारे जिलापाल जो रही निखिल पवन कल्याण एसपी संतोष कुमार नायक जी सीधा सड़क भाव में जो फैज रेहमान जो रिमांड काल से सहित रही थे अधिकारहित पचराउचरा जारी रखी थे सहित यह टीम आलोचना करिबो केवल से नुहे एनसीपीसीआर टीम आसी पहुंचापर से जो बेल्टिक्री स्थित सेल्टर होम जो रही से परिदर्शन में जापारती से जाकर स्थित अनुधान करेंगे जो क्यों भाई भाव में क्यों परिस्थित ये पिलाने रोते सुरक्षा बल भितर थिला ना नहीं से परिसर ताकू अनुधान करेंगे एवं जहां आम पाखे सूचना रही केवल ढेंकानाल जिला नुहे ढेंकानाल जिला समस्त राज्यर अन्यान्य केतोटी जिला उपरे मध्य एही टीम को गस्त करिवो एवं 9टी टीम वर्तमान गठन होइछि विभिन्न जिला को सेमान गस्त करिवे मुख्यतः ढेंकानाल जिला जत कथा जदि आमे कहिबा तबे ढेंकानाल निश्चित भाबरे अधिक तनाखाना कर एनसीपीसीआर टीम एवं संपूर्ण तदंत कर सारे ही आम कहीपर जे कौन निष्कर्ष बाहर केते बाट जाउछि लक्ष्मीनारायण यदि कहिबा आशीष जे केवल गोटे मामला सुरक्षित अच्छा ना पिलाने वा पिलामानंकु सुरक्षित रखा जाए कि नहीं से तदंत करा जिवो ना अन्यान्य दिग प्रति मध्य गुरुत्व दिया जिवो जेमिति कि धर्म परिवर्तन कथा कुहा जाऊ किंबा विदेशी टंका विनियोग कथा कुहा जाऊ ए विषय में तदंत करिवो निश्चित भाव लक्ष्मीनारायण देखु जेहेतु केन्द्रीय टीम आसूम मेनका गांधी जो रही निर्देश पर यह टीम ढेंकानाल गस्त करुच्ची तेज निश्चित भाव में केवल जौन शोषण कथ नुहे अणपंजीकृत कथ नुहे अन्य दिग्वर टीम निश्चित भाव में अनुधान कर जिलापाल एसपी सहित एक गुरुत्वपूर्ण बैठक रही जौन शोषण ठार् आरंभ कर धर्मांतरीकरण और जो विदेशी अर्थात फरेन फंडिंग कथ उठी तार निश्चित भाव से दृष्टि निक्षेप करेंगे और आलोचना पर्यालोचना रही जिला सहित एसपी सहित सहित कह चाहिए जेहेतु यही टीम आसूरी ढेंकानाल गस्तरे तेज केवल जे बेल्टिक्री स्थित जो शिशुगृह रही गुड न्यूज इंडिया सेल्टर होम ता केवल से नुहे जिले में जो अन्न्य शिशुगृह सब रही जो नाबालक और नाबालिका मैंने रोचे से शिशुगृह मानक रही से पाठ पढ़ा चली से मात्र सुरक्षित अच्छा ना नहीं से जो आवश्यक जिनस दरकार ठीक भाव में जोगे दिया जाउचि ना नहीं ये समस्त दिग उपर आलोचना करिवे एवं स्थिति मध्य अनुधान करिवे पहुंची किना एवं ता सहित जो बेल्टिक्री स्थित जो शिशुगृह बा सेल्टर होम रे जो पिला स्थानांतरण करा जाइछि ढेंकानाल सदर महकुमा ठारु 10 किलोमीटर दूर अर्थात गोविंदपुर जो महर्षि दयानंद सर्विस मिशन एवं तार अन्य एक ब्रांच अर्थात काठगड़ा स्थित एक आश्रय गृह को दुईट जगह को मोटामोटी भाव में पिला स्थानांतरण कर टीम पहुंचे और स्थानांतरण कर पिला माने सेठी प्रकृत रे केते मात्रा रे सुरक्षित अछंती शारीरिक एवं मानसिक स्तर रे समान केभली भाव रे अछंती तहार पूरा स्थिति अनुधान करिवो ही एनसीपीसीआर टीम एवं संपूर्ण घटना पूरा भाव रे अनुधान करिवा परे ही समान ढेंकानाल गस्त तांकर सरीबो बोली अनुमान करा जाउछ लक्ष्मीनारायण धन्यवाद आशीष रंजन अधिक सूचना पे आशीष रंजन सतपति जहां सूचना दोथले जे ढेंकानाल गुड न्यूज इंडिया सेल्टर होम केलेंकारी मामला तदंत करिवो एनसीपीसीआर टीम आज यही टीम ढेंकानाल गस्तरी आसवर कार्यक्रम रही ढेंकानाल रे पहुंची बेल्टिक्री स्थित सेल्टर होम परिदर्शन करने सहित जिलापाल एवं एसपी सहित आलोचना करिबो टीम या सहित जिले में थिबा अन्यन्य शिशु गृह रे पिला माने सुरक्षित अछंती कि नहीं से नहीं मध्य तदंत करिबो टीम एवं विशेषकर बेल्टिक्री गुड न्यूज इंडिया सेल्टर होम रे थिबा अंतवासी माने केउठी स्थानांतर होइछंती एवं से माने से सुरक्षित अछंती रे ता मध्य तदंत करिबो एही एनसीपीसीआर टीम समय बुलेटिन क्रिएट रखु अधिक खबर देखा लगन करूँ आम वेबसाइट newsitnudia.com आम फेसबुक पेज /newsitnudia ट्विटर हैंडल @newsitnudia यूट्यूब चैनल /newsitnudia नमस्कार।